ଯେ ଆମ ଘର ପାଖରେ ଘର ଲାଗିଛି, ଯେ ଝିଅ ବ୍ୟବସାୟ କରୁଛି ତୁଳସୀ ସୂତାର, ଝିଅ ବ୍ୟବସାୟ କରୁଛି କହିବାରୁ ଆମକୁ ଟାନ ଦେଖାଉଛି, କହୁଛି ମୁଁ କରିଛି ବେପାର କରିଛି କରିବି, ମୋର କ'ଣଟା କରିବ, ମୁଁ ଲାଇସେନ୍ସ କରିଛି କରିବି, ଆଉ ଯଦି ତୁ ଏଥିରେ ମୁଣ୍ଡ ପୁରେଇବୁ ଗୋଟେ ଫୋନ୍ ମାରିବି ଯେ ତମ ସହ ବଂଶକୁ ଉଠେଇ ନେଇଯିବି ଏକାଥରେ। ଏଇଟା କେଉଁ ବ୍ଲକ ଘଟଣା, କେଉଁ ପଞ୍ଚାୟତର? ଗର୍ଦ୍ଦପୁର ବ୍ଲକ। ଗର୍ଦ୍ଦପୁର କେଉଁ କେଉଁ ପଞ୍ଚାୟତଟା? ପଞ୍ଚାୟତ ମାନେ ସେ ଆଗରୁ ଶୁଣି ଆସୁଛି, କୋଡ଼ିଏ ବହୁତ ଆଗରୁ ଏ ବେପାର କରି ଆସୁଥିଲା, ମୁଁ ଆଉ 17 ବର୍ଷ ହେଲା ଦେଖି ଆସୁଛି ସେ ବେପାର କରୁଛି। ବେପାର କରିବା ଭିତରେ ତାଙ୍କର ଗୋଟେ ଝିଅ ଥିଲା, ସିଏ ଆମ ଘରକୁ ଯିବା ଆସିବା କରୁଥିଲା, ଯିବା ଆସିବା କରିବା ଭିତରେ ତା ଝିଅଟି ଦେଖିଦେଲା, ଦେଖିଦେଲା ପରେ ସେ କ'ଣ ହେଲା ନା ସେ ଝିଅଟାକୁ ଡାକିକି ନେଇକି ମାରିଦେଲା, ମାରିଦେଲା ପରେ ସେଠୁ ଚାଳ ଦିହରେ ଟଙ୍ଗେଇ ଦେଇକି ଲୋକଙ୍କୁ ଡାକିଲା, କହିଲା ଆସ ଦେଖିବ ମୋ ଝିଅ ଦୌଡ଼ି ଦେଇଦେଇଛି, ଦୌଡ଼ି ଦେଇଦେଇଛି, ଆମେ ଦେଖିଲୁ ଏଇ ଝିଅ ଟଙ୍ଗା ହୋଇଛି ସେଠୁ, ସେତିବେଳେ ଆଉ କେହି ମୁହଁ ଖୋଲିକି ମାରିଦେଇଥିଲେ, ହଁ ଡରିକି ଲୋକ କେହି କହିଲେନି, କହିଲେ ସେ ତ ଥାନାରେ ପୁରେଇଦେବ, ସେ ତ ପଇସା ପତ୍ର ଦେଇକିରି ଲୋକ ମୁହଁ ବନ୍ଦ କରିଦେଲା, ଆଉ ଥାନାବାଲା କେହି କିଛି। ତାପରେ କ'ଣ ହେଲା? ତାପରେ ସେ ଆଉ କିଛି କହିଲେନି, ସେମିତି ବେପାର ଚାଲିଲା ସେମିତି, ଏବେ ସିଏ ବେଶୀ ଉତ୍ପାଦ ହେଉଛି, ବେଶୀ ବେଶୀ ଲୋକଙ୍କୁ ଆଣିକିରି ବେପାର କରୁଛି, 10 ଜଣ 20 ଜଣ ରାତି ଦିନ ଚାଲିଛି। ଆପଣଙ୍କ ଆପଣଙ୍କ ଅଭିଯୋଗ ହେଲା ସେ କ'ଣ ପାଇଁ? ମୋ ନାଁର ଅଭିଯୋଗ କହିବା ଆଗରୁ ମୋ ଘର ଦୁଆର ମୁହଁ ପାଖରେ ଦୁଆର ମୁହଁ ବାହାରକୁ ପରିସ୍ରା କରିଗଲା ବେଳୁ, ତୁମେ ବାହାରି ଯାଇକି ପରିସ୍ରା କଲା ବେଳୁ 4 ଜଣ 5 ଜଣ ଆମେ ବାହାରକୁ ଯାଇ ପରିସ୍ରା କଲା, ଉଠିଗଲା ବେଳୁ ମୁଗାପଟାରେ ପରିସ୍ରା, ନ୍ୟାୟ ମାଗିବାକୁ ଆସିଛୁ ଆମେ, ଚାହୁଁଛୁ ସେ ଲୋକ ଏଠି ନ ରହୁ। କାହା ପାଖକୁ ଆସିଥିଲେ? କଲେକ୍ଟର ସାର୍। ଆଉ କାହାକୁ? ଚାହୁଁଛୁ ସେ ଏଠୁ ଉଠିଯାଉ, ସବୁ ବାହାରକୁ ଯିବା, କେଉଁଠି ଏ ବେପାର କର, କାରଣ ଏ ଗାଁ ଭିତରେ କର ନା, କାରଣ ଗାଁ ଭିତରେ କଲେ ଆମ ଝିଅ ବୋହୂଙ୍କର ସବୁ ଅସୁବିଧା ହେଉଛି, ଆମେ ଠିକ୍ସେ ଗାଧେଇ ପାରୁନୁ କି ପରିସ୍ରା କରିପାରୁନୁ, ଖାଇପାରୁନୁ, ସବୁବେଳେ ଚାରି ପାଖ ଯାକ ବୁଲୁଛନ୍ତି। ଆମେ କାଲି ବି 4 ଜଣ ଆସିଥିଲୁ, ଯାଇଛନ୍ତି, ଆଉ ମୁଁ ବେପାର କରି ଯଦି ବା କୌଣସି କିଏ ଅଛି, କିଏ ମୋ ଯିଏ ଅଛି କ'ଣ କରିବାର କଥା କରୁ, ମୋର କିଛି କରିପାରିବେନି ଅଥଚ, ଆଉ ଯଦି ତୁ ମୋ ସାଙ୍ଗରେ ଲାଗିଛୁ ଗୋଟେ ଫୋନ୍ ମାରିବି, ମାନେ ଏଠୁ ତୋତେ ଘରୁ ତୋ ପରିବାରକୁ ଉଠେଇ ନେଇଯିବି।